କେଉଁ ଦେଶରେ ସବୁଠୁ ଅଧିକ ପୋଲିସ ଅଛନ୍ତି? ତେବେ ଉତ୍ତରଟି ହେଲା ଆମେରିକାରେ। ଝିଅମାନଙ୍କ ଜନିରୁ ପାଣି ବାହାର କରିବାକୁ ହେଲେ କେତେ ସମୟ ପର୍ଯ୍ୟନ୍ତ ସମ୍ଭବ କରିବା ଦରକାର? ତେବେ ଉତ୍ତରଟି ହେଲା 20 ମିନିଟ୍ ପର୍ଯ୍ୟନ୍ତ। କେଉଁ ପଶୁ ନିଜର ସବୁ କାମ ନାକରେ କରିଥାଏ? ତେବେ ଉତ୍ତରଟି ହେଲା ହାତୀ। ବିଶ୍ୱର ସବୁଠୁ ମୋଟା ବ୍ୟକ୍ତି କିଏ? ତେବେ ଉତ୍ତରଟି ହେଲା ଜୁବନ ପେଡ୍ରୋ। ଝିଅମାନେ ସମ୍ଭବ କରିସାରିବା ପରେ କ'ଣ କରିବାକୁ ଇଚ୍ଛା କରିଥାନ୍ତି? ତେବେ ଉତ୍ତରଟି ହେଲା କିସ୍। କେଉଁ ପୁଅମାନଙ୍କ ଲିଙ୍ଗ ସବୁଠୁ ଅଧିକ କଳା ହୋଇଥାଏ? ତେବେ ଉତ୍ତରଟି ହେଲା ଯେଉଁ ପୁଅମାନେ ଅଧିକ ହର୍ଥବ୍ୟଥନ କରିଥାନ୍ତି। ଝିଅମାନେ ସମ୍ଭବ କରିବା ସମୟରେ କମ୍ କଥା କହିଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ଅଧିକ ମଜା ନେବା ପାଇଁ। ଝିଅମାନେ ସମ୍ଭବରେ ପୁରା ସନ୍ତୁଷ୍ଟ ହେଲେ ବୋଲି କେମିତି ଜାଣିବେ? ତେବେ ଉତ୍ତରଟି ହେଲା ଯେତେବେଳେ ତାଙ୍କ ଦେହରୁ ଝାଳ ବାହାରି ପଡ଼ିବ। ପୁଅମାନେ ସମ୍ଭବ କରିବା ସମୟରେ ଝିଅଟିର ସବୁ କପଡ଼ା ଖୋଲି ଦେଇଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ସମ୍ଭବର ଭରପୁର ମଜା ନେବା ପାଇଁ। କିଛି ପୁଅମାନେ ଝିଅମାନଙ୍କ ସହିତ ଜବରଦସ୍ତି ସମ୍ଭବ କରିବାକୁ ଚେଷ୍ଟା କରିଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ତାଙ୍କ ଭିତରେ ଅଧିକ କାମ ବାସନା ଥିବାରୁ ଲେସ୍ବିଆନ୍ ଝିଅମାନଙ୍କୁ କିପରି ଚିହ୍ନିବେ? ତେବେ ଉତ୍ତରଟି ହେଲା ସେମାନେ କେବଳ ଝିଅମାନଙ୍କୁ ପସନ୍ଦ କରିଥାନ୍ତି। ଝିଅମାନେ କେଉଁ ପ୍ରକାର ପୁରୁଷ ଆଡ଼କୁ ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି? ତେବେ ଉତ୍ତରଟି ହେଲା ଚଉଡ଼ା ଛାତି ଥିବା ପୁରୁଷ ଆଡ଼କୁ। ଅଧିକ ହସ୍ତମୈଥୁନ କରିବା ଉଚିତ ନୁହେଁ କାହିଁକି? ତେବେ ଉତ୍ତରଟି ହେଲା ଶରୀର ଦୁର୍ବଳ ହୋଇଯାଇଥାଏ। ବିବାହ ସମୟରେ ସବୁଠୁ ଅଧିକ କାହାକୁ ଲାଜ ଲାଗିଥାଏ? ତେବେ ଉତ୍ତରଟି ହେଲା ପୁଅକୁ। ଗୋଟିଏ ମହିଳାର ଗର୍ଭକାଳ କେତେ ଦିନ ହୋଇଥାଏ? ତେବେ ଉତ୍ତରଟି ହେଲା 280 ଦିନ। ଝିଅମାନଙ୍କ ଠାରେ କମ୍ ଝାଳ ବାହାରିଥାଏ କାହିଁକି? ତେବେ ଉତ୍ତରଟି ହେଲା ତାଙ୍କ ଦେହ କୋମଳ ହୋଇଥିବାରୁ। ସିମ୍ କାର୍ଡ଼ର ଗୋଟେ ସାଇଡ଼କୁ କଟାଯାଇଥାଏ କାହିଁକି? ତେବେ ଉତ୍ତରଟି ହେଲା ଠିକ୍ ସାଇଡ଼କୁ ଜାଣିବା ପାଇଁ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କୁ କେତୋଟି ପିଲା ଜନ୍ମ କରିବା ଉଚିତ? ତେବେ ଉତ୍ତରଟି ହେଲା କେବଳ 2ଟି। ପିରିୟଡ଼ ସମୟରେ ଝିଅମାନେ ତାଙ୍କ ତଳେ କେମିତି କପଡ଼ା ପିନ୍ଧିବା ଉଚିତ? ତେବେ ଉତ୍ତରଟି ହେଲା ସୂତା କପଡ଼ା। ଝିଅମାନଙ୍କ ଚଡ଼ି ଉପରେ ଧଳା ଧଳା ଦାଗ କେତେବେଳେ ଲାଗିଥାଏ? ତେବେ ଉତ୍ତରଟି ହେଲା ସମ୍ଭବ ପାଇଁ ଅଧିକ ଚିନ୍ତା କଲେ କେଉଁ ବୟସରେ ଝିଅମାନଙ୍କ ଜନିର ସ୍ୱାଦ ମିଠା ହୋଇଥାଏ? ତେବେ ଉତ୍ତରଟି ହେଲା 15ରୁ 20 ବର୍ଷର ଝିଅମାନଙ୍କର। ପତ୍ନୀର କେଉଁ ଅଙ୍ଗକୁ ଛୁଇଁଲେ ଶୁଭ ହୋଇଥାଏ? ତେବେ ଉତ୍ତରଟି ହେଲା ତାଙ୍କ ପାଦକୁ। ବିବାହିତା ଝିଅମାନେ ନିଜ ସ୍ୱାମୀଙ୍କୁ ଧକ୍କା ଦେଇଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ନିଜର ଇଚ୍ଛା ପୂରଣ ହେଉନଥିବା କାରଣରୁ। କେଉଁ ଝିଅମାନେ ସମ୍ଭବ କରିବା ସମୟରେ ବହୁତ ଡେରିରେ ସନ୍ତୁଷ୍ଟ ହୋଇଥାନ୍ତି? ତେବେ ଉତ୍ତରଟି ହେଲା 26ରୁ 38 ବର୍ଷର ଝିଅମାନେ। କେଉଁ ରସକୁ ପାଣିରେ ମିଶାଇକି ପିଇଲେ ପୁରୁଷ 3 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ସମ୍ଭବ କରିପାରିବ? ତେବେ ଉତ୍ତରଟି ହେଲା ଅଦା ଓ ରସୁଣ ରସ।